ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ସେହି ଭୁବନେଶ୍ୱରଠାରୁ ପୁରୀ ଯିବା ବାଟରେ ପ୍ରାୟ 5 କିଲୋମିଟର ଦୂରରେ ପଡ଼େ ଉତ୍ତରା ଛକ। ମୁଖ୍ୟ ରାସ୍ତା ଦେଇ ଗାଁ ମଧ୍ୟକୁ ପ୍ରବେଶ କଲାବେଳେ ପ୍ରଥମେ ପଡ଼େ ମା ଦୁଲାଦେଇଙ୍କ ମନ୍ଦିର। ଆସନ୍ତୁ ଶୁଣିବା ସେହି ମନ୍ଦିରରେ ଥିବା ପୂଜାହାରୀ କ'ଣ କୁହନ୍ତି ଠାକୁରାଣୀ ଦୁଲାଦେଇଙ୍କ ବିଷୟରେ। ଏଇଟା ପ୍ରଥମରେ ବର୍ତ୍ତମାନ ଯେ ପରି ମନ୍ଦିର ହେଇଛି, ଏଇଟା 80 ମସିହାରୁ ମନ୍ଦିର ତିଆରି ହେଲା, କିନ୍ତୁ ଠାକୁରାଣୀକୁ ବସେଇ ନଥିଲେ। ତା ପୂର୍ବରୁ ମୂଳରୁ ଗୋଟେ ଗଛ ତଳେ ଗାଁ ଲୋକ ପୂଜା କରୁଥିଲେ। ସେଇ ଗଜପତି ମହାରାଜା ଆସି ଆରମ୍ଭ କଲେ। ଗଜପତି ମହାରାଜା ଏଇଠିକି ଆସିଛନ୍ତି, ପୁଷ୍ପାଞ୍ଜଳି ଦେଇଛନ୍ତି। କୌଣସି ପ୍ରକାର ଜମିବାଡ଼ି ମାଙ୍କର ନାହିଁ ଆଉ କୌଣସି ପ୍ରକାର ଆୟ ଇନକମ୍ ଅଧିକ ପରିମାଣରେ କିଛି ନାହିଁ। କେବଳ ଦାନ ଦକ୍ଷିଣାରେ ମାଙ୍କର ନୀତି ହେଉଛି। ଦର୍ଶକ ବନ୍ଧୁ, ଆମେ ପରେ ପରେ ଭେଟିଥିଲୁ ସେହି ଗାଁର ଗ୍ରାମବାସୀମାନଙ୍କୁ। ଆସନ୍ତୁ ଶୁଣିବା ସେମାନେ କ'ଣ କୁହନ୍ତି ଏହି ଗାଁ ବିଷୟରେ। ଏ ଗାଁରେ ମୁଁ 4 ବର୍ଷ ହେଲା ରହିଛି। ଗାଁରେ ସମସ୍ତେ ଭାଇ, ଭଉଣୀ, ମା ମାନେ ସମସ୍ତେ ମୋ ସହିତ କୋଅପରେସନ୍ କରୁଛନ୍ତି। ଆଉ ଗାଁଟି ପାଇଁ କିଛି ଆଧୁନିକ ଚିନ୍ତାଧାରାରେ ସବୁ ପ୍ରକାର କୌଣସି ଖେଳଠୁ ଆରମ୍ଭ କରି ଗଣେଶ ପୂଜା, ସବୁ ପ୍ରକାର ଫଙ୍କସନ୍ରେ ମୁଁ ସୁଖେ ଦୁଃଖେ କିଛି ଭାଗ ରହୁଛି। ଦର୍ଶକ ବନ୍ଧୁ, ଆମେ ଭେଟିଥିଲୁ ସେଇ ଗାଁର ଗୋଟେ ଝିଅ ପୂଜା, ଯିଏକି ସୁନ୍ଦର ଗୀତ ଗାଏ। ଆଉ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଉ ଗୋଟେ ସୁନ୍ଦର ଗୀତ ତାଙ୍କ କଣ୍ଠରୁ ଶୁଣିବା। ମଙ୍ଗଳକାରିଣୀ ତୁହି ଗୋ, ଦୈତ୍ୟ ନାଶିନୀ ତୁହି, ସଂସାର ପାଳିନୀ ତୁହି ମା, ବିଦ୍ୟା ପ୍ରଦାୟିନୀ ତୁହି। ମୋ ସଂସାର ଲାଗିଲା ତତେ ଲୋ, ଦୁଲ୍ଲଭା ତୁ ଦୁଲା ଦେଇ ତାରିବୁ ମତେ, ଦୁଲ୍ଲଭା ତୁ ଦୁଲା ଦେଇ ତାରିବୁ ମତେ। ଆହୁରି ମଧ୍ୟ ଗାଁର ଇଷ୍ଟଦେବୀ ମା ଜାଗେଶ୍ୱରୀ ଓ ଈଶ୍ୱରଙ୍କ ମନ୍ଦିର ସହିତ ରାଧାକୃଷ୍ଣଙ୍କ ମନ୍ଦିର ଗ୍ରାମ ମଧ୍ୟରେ ଅବସ୍ଥିତ। ଆସନ୍ତୁ ଶୁଣିବା ସେହି ଗାଁର ଲୋକମାନଙ୍କ ଠାରୁ ଅନ୍ୟ ଠାକୁର ଠାକୁରାଣୀଙ୍କ ବିଷୟରେ ଓ ଗାଁର ଅନ୍ୟ ପର୍ବପର୍ବାଣୀ କେମିତି ସେମାନେ ପାଳନ କରନ୍ତି। ସବୁ ପର୍ବପର୍ବାଣୀ ଅଛି। 12 ମାସରେ ଯେତେ ପର୍ବ ସବୁ। କେଉଁ ସମୟରେ ମୁଖ୍ୟ ମୁଖ୍ୟ ପର୍ବ ପଡ଼େ? ଦୋଳ, ଜନ୍ମାଷ୍ଟମୀ, କାର୍ତ୍ତିକ ମାସ, ଚନ୍ଦନ। ଶେଷରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସେହି ଗାଁରେ ଥିବା ସ୍କୁଲରେ। ଆମେ ଭେଟିଥିଲୁ ସେଠି ପାଠ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କୁ। ଉତ୍ତର ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇ ଲୋକ ଯେ ମେଳିର ମେଳି ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି, ଫୁଲାଇ ଦେଇ ଛାତି।